ଚର୍ଚ୍ଚାରେ ମଫସଲର ମଳିମୁଣ୍ଡିଆ ଗାଁ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ୟୁଟ୍ୟୁବ ଭିଲେଜ। ଗାଁ ଲୋକଙ୍କ ଭାଗ୍ୟ ବଦଳାଇ ଦେଇଛି ୟୁଟ୍ୟୁବ। ଏବେ ଚାଲିଛି ୟୁଟ୍ୟୁବର ଜମାନା। ଛୋଟ ଠାରୁ ବଡ଼ ସମସ୍ତେ ୟୁଟ୍ୟୁବ ସହ ଅଳ୍ପ ବହୁତ ଜଡ଼ିତ। ସକାଳ ପାଇଲେ ଯୁବପିଢ଼ିଙ୍କ ଆଖି ଖୋଲେ ୟୁଟ୍ୟୁବର ନାନା ଭିଡ଼ିଓ ଦେଖି। ଗାଁଠୁ ସହର ଆଉ ଦେଶଠୁ ବିଦେଶ ସବୁ ଖବର ଆଖି ପିଛୁଳାକେ ଜଣାପଡ଼ିଯାଏ ଏହି ୟୁଟ୍ୟୁବରେ। ସତେ ଯେମିତି ସବୁ ଖବରର ଗନ୍ତାଘର ଏହି ୟୁଟ୍ୟୁବ। ହେଲେ ଗାଁର ନାଁ ଯେ ୟୁଟ୍ୟୁବ ହୋଇଥିବ ଏକଥା ଶୁଣିଲେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ। ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ଏହି ୟୁଟ୍ୟୁବ ଭିଲେଜ। ଇଣ୍ଡୋନେସିଆର ଏକ ଛୋଟିଆ ଗାଁ ହେଉଛି କାସଗିରାନ, ଆଉ ଏବେ ଏହା ପାଲଟି ଯାଇଛି ୟୁଟ୍ୟୁବ ଭିଲେଜ। ୟୁଟ୍ୟୁବ ଭିଲେଜ ନାଁରେ ପରିଚିତ କାସଗିରାନ ଗାଁର ଅଧିକାଂଶ ଲୋକ ନିଜ ପେସାକୁ ନେଇ ଜଣେ ଜଣେ ୟୁଟ୍ୟୁବର ପାଲଟି ଯାଇଛନ୍ତି, ଫଳରେ ଧୀରେ ଧୀରେ ଗାଁରେ ନୂଆ ନୂଆ ୟୁଟ୍ୟୁବ ତାରକା ମୁଣ୍ଡ ଟେକୁଛନ୍ତି। ଏମିତିକି କାସଗିରାନ ଗାଁର ପିଲାଠାରୁ ବୁଢ଼ା ସମସ୍ତେ ୟୁଟ୍ୟୁବ ଆଡ଼କୁ ମୁହାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଲୋକଙ୍କ ଏହି ମାନସିକତା ଯୋଗୁଁ ଗାଁର ଅର୍ଥନୀତି ବି ବେଶ ସୁଦୃଢ଼ ହେବାର ଲାଗିଛି। ଏସବୁ କିଛି ସମ୍ଭବ ହୋଇପାରିଛି ଗାଁର ଶିଶ୍ୱାନତୁଙ୍କ ପାଇଁ। ଏକ ଗ୍ୟାରେଜରେ ସେ ମେକାନିକ ଭାବେ କାମ କରନ୍ତି। ଦିନସାରାର ରୋଜଗାରରେ ପରିବାର ଚଳାଇବା ଥିଲା ବେଶ କଷ୍ଟକର। ଦିନେ ଶିଶ୍ୱାନତା ମୋଟର ସାଇକେଲ ମରାମତି ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଇଚ୍ଛା କରିଥିଲେ, ମାତ୍ର ତାଙ୍କ ପାଖରେ ଭଲ ଫୋନ୍ଟିଏ ନଥିବାରୁ ତାହା ସେ କରିପାରିନଥିଲେ। ପରେ କଷ୍ଟେ ମଷ୍ଟେ ମୋବାଇଲଟିଏ କିଣି ନିଜର ୟୁଟ୍ୟୁବ ଯାତ୍ରା ଆରମ୍ଭ କଲେ ଶିଶୁନତୁ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଭଲ ରୋଜଗାର କରିବାକୁ ମଧ୍ୟ ସେ ଲାଗିଲେ। ୟୁଟ୍ୟୁବ ରୋଜଗାରର ଭଲ ମାଧ୍ୟମ ହୋଇପାରେ ତାହା ସେ କେବେ ହେଲେ କଳ୍ପନା ମଧ୍ୟ କରିନଥିଲେ। ଶିଶୁନତୁଙ୍କ ରୋଜଗାର ଦେଖି ଗାଁର ଅନେକ ଲୋକ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କଲେ, ଆଉ ସେଇଦିନ ସେଇ ଗାଁରେ ଆରମ୍ଭ ହେଲା ୟୁଟ୍ୟୁବ ବିପ୍ଳବ। ବାହାରକୁ ନ ଯାଇ ନିଜ ଗାଁରେ ଯିଏ ଯେଉଁ କାମ କରନ୍ତି ତାହାର ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିଥାନ୍ତି। ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ଅନେକ ସମୟରେ ଅସୁବିଧା ମଧ୍ୟ ଦେଖାଦେଇଥାଏ, ମାତ୍ର ସେଥିପ୍ରତି ସେମାନେ ବେଶୀ ଚିନ୍ତିତ ନୁହନ୍ତି। ଭଲ କ୍ୟାମେରା ନଥିବା ସତ୍ତ୍ୱେ ନିଜ ନିଜ କାମର ଭିଡ଼ିଓ ମୋବାଇଲରେ କରି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ଆଉ ୟୁଟ୍ୟୁବ ପାଇଁ ଗାଁ ଲୋକଙ୍କ ଆର୍ଥିକ ସ୍ଥିତି ଏବେ ସୁଧୁରିବାରେ ଲାଗିଛି। କାସଗିରାନ ଗାଁଟି ଏତେ ଛୋଟ ତଥା ଉପାନ୍ତ ଅଞ୍ଚଳ ଯେ ଇଣ୍ଡୋନେସିଆ ମାନଚିତ୍ରରେ ଖୋଜିଲେ ବି ତାହା ମିଳିବା କଷ୍ଟକର। ଏହି ଗାଁର ଅଧିକାଂଶ ଲୋକ ମୁଖ୍ୟତଃ କୃଷି ଉପରେ ନିର୍ଭର କରିଥାନ୍ତି। ଚାଷ କାମ କରି ପରିବାର ଚଳାଇବା ସହ ବିଭିନ୍ନ ସମୟରେ ଛୋଟମୋଟ କାମ କରି ରୋଜଗାର ମଧ୍ୟ କରିଥାନ୍ତି। ଅଚିହ୍ନା ଅପରିଚିତ ଗାଁଟି ଏବେ ବେଶ୍ ନାଁ କରିବାରେ ଲାଗିଛି, ଆଉ ଏହି ଗାଁର ଲୋକମାନେ ଧୀରେ ଧୀରେ ସୋସିଆଲ ମିଡ଼ିଆରେ ପରିଚିତ ଚେହେରା ପାଲଟୁଛନ୍ତି। ମଫସଲର ଏହି ମଳିମୁଣ୍ଡିଆ ଛୋଟିଆ ଗାଁଟି ଏବେ ଖୁବ୍ ଚର୍ଚ୍ଚାରେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।